ଛୁଆରା ଛୁଆ ଗୋଟେ ଗାଁରେ ତା ମାମାଟେ ରହୁଥିଲା ଆଉ ତା ପୁଅଟେ ରହୁଥିଲା। ତାପରେ ତା ମାମାକୁ ସବୁବେଳେ ମିଛ କଥା କୁହେ। କୋଉଠି ପିଜୁଳି ଚୋରେଇକି ନିଏ, କୋଉଠି କଦଳୀ ଚୋରେଇକି ନିଏ, କୋଉଠି ହେଲା କୁକୁଡ଼ା ଚୋରେଇକି ନିଏ। ତାପରେ କୋଉଠି ମିଛ କହୁଥିଲା ସବୁବେଳେ। ତାପରେ ସବୁ ଚୋରେଇକି ନଉଥିଲା। ତାପରେ ତା ମାମା ଯୋଉ ଗାମୁଛାରେ ସବୁ ଟିଫିନରେ ସବୁ ଖାଇବା ଦେଇଥିଲା, ଖାଇଦେଲା। ତାପରେ ଗଛରେ ଚଢି ଦେଇକି ତା ଗାଈଟା ଖୋଲିଦେଲା। ତାପରେ ଛାଡ଼ି ଦେଇକି ତାପରେ ଗଛରେ ଚଢି ଦେଇକି ମତେ ବାଘ ଖାଇଗଲା, ଆଛ ଧାଇଁ ଦେଖ କହିଲା। ତାପରେ ବାରି ସେ ବିଲ ଭିତରେ ଗୋଟେ କାମ କରୁଥିଲେ। ତାପରେ ଜଙ୍ଗଲ ଯେତେବେଳେ ହେଇଗଲା, ତାପରେ ଦାଦୁଆକୁ ପଚାରିଲା କୋଉଠି ବାଘ? ନାହିଁ, ମୁଁ ଟିକେ ମଜା କରିବାକୁ କହୁଥିଲି। ତାପରେ ସେ ଲୋକମାନେ ଫେରିକି ଗଲେ। ତାପରେ ହେଲା ପୁଣି ସେମିତି ମିଛ। ତାପରେ ପୁଣି ରାଧୁଆ କହିଲା ପୁଣି ସେମିତି ମିଛ କହିବି ଆଉ ଏମିତି ଆଉ। ତାପରେ ଗାଈଟା ଖୋଲିଦେଲା। ତାପରେ ଖାଇଦେଲା। ତାପରେ ହେଲା ଗଛରେ ଚଢି ଦେଇକି ଲୋକମାନଙ୍କୁ ଡାକିଲା, ଧାଇଁ ଆସ ମତେ ବାଘ ଖାଇଗଲା, ଧାଇଁ ଆସ। ସେଇଠି ବିଲରେ ଗୋଟେ କାମ କରୁଥିଲି। ତାପରେ ଜଙ୍ଗଲ ଯେତେବେଳେ ହେଇଗଲା, ତାପରେ ହେଲା ବାଘ। ତାପରେ ହେଲା ଲୋକମାନେ କୋଉଠି ବାଘ? କୋଉଠି? କହିଲେ ମୁଁ ମଜା କରିବାକୁ ଟିକେ କହୁଥିଲି। ପୁଣି ଫେରିକି ଗଲେ। ତାପରେ ଛୋଟ କାଚିକି ବାଘ ଖାଉଛି ଆଉ ଦେଖିଲା ବେଳକୁ ବାଘକୁ ଖାଉଛି ମାରିକି। ତାପରେ ଆଉ କଣ ଗାଁ ଲୋକ ଆସିକି ଦେଖିଲେ ଖାଉଛି ବାଘ। ମିଛ କହିବାରୁ ବାଘ ଖାଉଛି। ବାଘ ଆସିକି ରାଧୁଆକୁ ଖାଇଦେଲେ। ତା ମାମା କାନ୍ଦିଲା। ପିଲାମାନଙ୍କୁ ଗାଁ ଲୋକ ହେଲା କହିଲା। ତା ମାମାକୁ କହିଲା। ତା ମାମା ଗାଁ ଲୋକକୁ କହିଲା ବାଘ ଖାଇଦେଲା ରାଧୁଆକୁ। ମିଛ କେବେ କହିବନି, ନହେଲେ ବାଘ ହେଲା ଟାଣିକି ଖାଇଯିବ। କଣ ଶିଖିଛ? ମିଛ କହିବାରୁ ବାଘ ଖାଇଦେଲା। ମିଛ କୁହନ୍ତିନି, ମିଛ କହିଲେ ମହାପାପ। ସତ କହିଲେ ଜଗନ୍ନାଥ। ଜୟ ଜଗନ୍ନାଥ।